ମହାତ୍ମା ଗାନ୍ଧୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ତିଥିରେ ସମସ୍ତ ସାହିତ୍ୟ ପ୍ରାଣ ବନ୍ଧୁମାନଙ୍କୁ ମୋ ଶୁଭେଚ୍ଛା ଓ ପ୍ରଣାମ। ଏହି ଅବସରରେ ମୋର କବିତା, ଏହାର ଶୀର୍ଷକ ହେଉଛି "ଡାକୁଛି ଭାରତ ଭୂଇଁ"। ବାପୁ, ତୁମେ ନବଭାରତର ପୁରୋହିତ। କୁଟି ଖାଇ କାଠି ପିନ୍ଧି ଇଂରେଜକୁ କଲ ବିତାଡ଼ିତ। ତୁମେ ଭିଜେଇଥିଲ ଭାରତର ମାଟି, ତତେଇଥିଲ ଭାରତୀୟ ଆତ୍ମା, ହେ ମହାତ୍ମା। ଏବେ ଦେଖ କେମିତି ଅଛି ତୁମ ନବଭାରତ। ଓଡ଼ିଶା ମାଟିରୁ ତୁମକୁ ଶତ ପ୍ରତିଶତ ପ୍ରଣିପାତ, ତୁମକୁ ଶତ ପ୍ରତିଶତ ପ୍ରଣିପାତ। କାହାକୁ କହିବୁ ଭାରତ ମାଟିର କୋହ? ଥରୁଟିଏ ଦେଖିଯାଅ ସ୍ୱାଧୀନ ଭାରତର ବିକଳାଙ୍ଗ ଦେହ, ସ୍ୱାଧୀନ ଭାରତର ବିକଳାଙ୍ଗ ଦେହ। ଏଠି ଫର ଫର ଉଡ଼ୁଛି ତିରଙ୍ଗା, ଅହିଂସା ମନ୍ତ୍ର ଏଠି ପୁରା ମହଙ୍ଗା। ତୁମ ବାଡ଼ି ବଦଳରେ ସବୁରି ହାତରେ ବନ୍ଧୁକ, ତ୍ରିରଙ୍ଗା ତଳେ ହିଂସାର ସିନ୍ଧୁକ, ତ୍ରିରଙ୍ଗା ତଳେ ହିଂସାର ସିନ୍ଧୁକ। ଆମେ ହାତ ଗଣତି କେଇ ଜଣ ବଞ୍ଚି ରହିଛୁ। ଅଗଷ୍ଟ 15ରେ ଖାଲି ଯାହା ଗାନ୍ଧୀ ଟୋପି ପିନ୍ଧି ବସୁଛୁ। ତୁମକୁ ଡାକୁଛି ଅସମୟ ଭାରତ ଭୂଇଁ। ହେ ମହାତ୍ମା, ଫେରିଆସ ତୁମେ କିଛି ଦିନ ପାଇଁ। ଏଇ ତୁମ ଦେଶ, ଏଇ ତୁମ ମାଟି। ବାପୁ, ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ଖୋଲ ତୁମ ପାଟି। ଶାନ୍ତି, ମୈତ୍ରୀ ଓ ଅହିଂସାର ହେଉ ବିଜୟ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଜୟ ଜୟ ହିନ୍ଦ।